ମୋ ପିଲାଦିନ କଥା ମନେ ପଡେ। ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ ଖାଇଦିନ ଆମ ମୁଣ୍ଡିଆ ସାହିରେ ମା ମଙ୍ଗଳାଙ୍କଠି ଝାମୁ ଯାତ୍ରା ହୁଏ। ଆମେ ସମସ୍ତେ ଦେଖିବାକୁ ଯାଉ। ଶହ ଶହ ଲୋକ, ଶହ ଶହ ଭକ୍ତ କେଉଁ କେଉଁ ଆଡୁ ଛୁଟି ଆସନ୍ତି କୁକୁଡା, ଗଞ୍ଜା, ଛେଳି, ମେଣ୍ଢା ନେଇକି ବଳି ପକେଇବା ପାଇଁ। ପ୍ରସାଦରେ ଆମକୁ ମିଳେ ଛେଳି ମୁଣ୍ଡ କି କିଛି ମାଂସ। ପ୍ରସାଦ ଭାବରେ ଆସିଥିବା ସେଇ ମାଂସକୁ ଘରେ ରୋଷେଇ କରି ମା ଆମକୁ ଦିଏ ଆଉ ଆମେ ଛାଡ ଖାଇ ପାଳନ କରୁଥିଲୁ। କିନ୍ତୁ ଏବେ ସବୁଥିର ପରିବର୍ତ୍ତନ ହେଇଯାଇଛି। ଠାକୁରଙ୍କ ପାଖରେ ବଳି ପ୍ରଥା ଉଠି ଯାଇଛି। କିନ୍ତୁ ଏବେ ପ୍ରତ୍ୟେକ ଗାଁ, ବଜାର, ସହରର ଗଳି କନ୍ଦିରେ ଶହ ଶହ ଗଞ୍ଜା, କୁକୁଡା, ଖାସି ମାନଙ୍କର ବଳି ଦିଆ ହଉଛି। ଏମିତି ଦୋକାନରେ ଆଉ ଆମେ କିଣିକି ଆଣୁଛେ, ଘରେ ବନେଇକି ଖାଉଛେ, ମଜା କରୁଛେ ଆଉ ଛାଡ ଖାଇ ବନଉଛେ। ଆଜି ଆମ ଘରେ ତ ଖାସି ମାଂସ ମୁଁ ମାଟି ହାଣ୍ଡିରେ ପ୍ରସ୍ତୁତ କରିଛି। ଆପଣଙ୍କ ଘରେ ଏଇ ଛାଡ ଖାଇରେ କଣ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ।